ଦେଖନ୍ତୁ, ପବିତ୍ର କୁଜଙ୍ଗ ମାଟି ହେଉଛି ବିଶ୍ୱର ମହାନ୍ତିଙ୍କର ମାଟି। ମହାପ୍ରଭୁଙ୍କର ଯେଉଁ ମୂର୍ତ୍ତି ବ୍ରହ୍ମ ପ୍ରତିଷ୍ଠା ହୋଇଛି, ବିଶ୍ୱର ମହାନ୍ତିଙ୍କ ଯୋଗୁଁ ସମ୍ଭବ ହୋଇଛି। କୁଜଙ୍ଗକୁ ସେଥିପାଇଁ ସୁଭଦ୍ରା କ୍ଷେତ୍ର ବୋଲି କୁହାଯାଏ। ଗଡ଼କୁଜଙ୍ଗର ମନ୍ଦିର ବହୁ ପ୍ରାଚୀନ। ପୁରୀର ରାଜା ଶ୍ରୀରାମଚନ୍ଦ୍ର ଦେବ ବିଶ୍ୱର ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଏବଂ କୁଜଙ୍ଗର ରାଜା ଯିଏ ଥିଲେ ତାଙ୍କୁ ମଧ୍ୟ 1803 ମସିହାରେ ଯେଉଁ ଯୁଦ୍ଧ ହୋଇଥିଲା ହାରକୋର୍ଟ ଆଉ ମୁକୁନ୍ଦ ଦେବଙ୍କ ସାଙ୍ଗରେ, ବକ୍ସିଙ୍କ ସାଙ୍ଗରେ ମଧ୍ୟ କୁଜଙ୍ଗ ରାଜା ଥିଲେ। ତାଙ୍କୁ ବର୍ଷେ ପାଇଁ ବନ୍ଦୀ କରି ରଖାହୋଇଥିଲା ଏବଂ କୁଜଙ୍ଗର ସେ ଶେଷ ରାଜା, ସେ ମଧ୍ୟ ଦେବୋତ୍ତର ସମ୍ପତ୍ତି ବିକ୍ରୟ ହେଲାବେଳେ ବିରୋଧ କରିକି ନିଜେ ଆତ୍ମହତ୍ୟା କରିଥିଲେ। ଏମିତି ଅନେକ ଅନାଲୋଚିତ ଅଧ୍ୟାୟ ରହିଛି। ଏ ପବିତ୍ର ମାଟି, ଏଇଠିକୁ ଆସିଲେ ସ୍ପନ୍ଦନ ସୃଷ୍ଟି ହୁଏ, ଶିହରଣ ସୃଷ୍ଟି ହୁଏ। ତେଣୁ ଏ ମାଟି ସାହିତ୍ୟ ଆଉ ସଂସ୍କୃତିର ମାଟି, ତେଣୁ ଏଠି ଯୋଗ ଦେଇ ମୁଁ ନିଜକୁ ଧନ୍ୟ ମନେ କରିଛି। ମୁଁ ଅତ୍ୟନ୍ତ ଆନନ୍ଦିତ ହେଲି। କୁଜଙ୍ଗ ଗୋଟେ ଛୋଟିଆ ଜାଗା ନୁହେଁ, ଅତୀତର ସେଇ ନୌ ବାଣିଜ୍ୟର ଚିତ୍ର ଏଇ କୁଜଙ୍ଗର ଅଛି। ଏଇ କୁଜଙ୍ଗର ନାବିକମାନେ, କୁଜଙ୍ଗର ବଣିକା ବଣିଜ କରୁଥିବା ବ୍ୟକ୍ତିମାନେ ଅତ୍ୟନ୍ତ ବୀର ଥିବାରୁ ତାଙ୍କୁ ଷଣ୍ଢ ଉପାଧି ଦିଆହୋଇଥିଲା। ରଜା ସେହି ଷଣ୍ଢ ଉପାଧି ଥିଲେ। ପୁରୀର ଗଜପତି ଷଣ୍ଢ ବଂଶର ଜଣେ ଯୁବକଙ୍କୁ ନରେନ୍ଦ୍ର ପୁଷ୍କରଣୀ ତାଙ୍କରି ହାତରେ ଖୋଳେଇଥିଲେ ଏବଂ ତାଙ୍କୁ ଜ୍ୱଇଁ କରିଥିଲେ। ସେହି କୁଜଙ୍ଗ ପାଖରେ ବିଶ୍ୱର ମହାନ୍ତି ବ୍ରହ୍ମ ରଖିଥିଲେ। ସେହି ବ୍ରହ୍ମଙ୍କ ଭିତରୁ ସୁଭଦ୍ରାଙ୍କ ବ୍ରହ୍ମକୁ ମୁଁ ଆଖିରେ ଦେଖିଛି। ଯେତେବେଳେ ଭାଙ୍ଗିଗଲା ଛଡ଼ରେ ମୁଁ ତାକୁ ଦେଖିଛି। ତେଣୁ ସେହି ହିସାବରେ କୁଜଙ୍ଗ ମାଟି ମୋର ପ୍ରିୟ। ତେଣୁ କୁଜଙ୍ଗକୁ ଆସି ଏବଂ ମୋର କୁଜଙ୍ଗ ଭାଇମାନଙ୍କ ଠାରୁ କିଛି ସମ୍ବର୍ଦ୍ଧନା ପାଇ ମୁଁ ଅତ୍ୟନ୍ତ ଆହ୍ଲାଦିତ ହୋଇଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। କୁଜଙ୍ଗକୁ କେନ୍ଦ୍ର କରି ଓଡ଼ିଶାର ଅତୀତ ଗୌରବ ଆମମାନଙ୍କୁ ସ୍ପର୍ଦ୍ଧିତ କରୁ, ଆମମାନଙ୍କୁ ସମ୍ବର୍ଦ୍ଧିତ କରୁ, ଆମକୁ ଗର୍ବିତ ଏବଂ ଗୌରବାନ୍ୱିତ ମନେ କରୁ, କରିବାକୁ ସାହାଯ୍ୟ କରୁ। ଜୟ ଜଗନ୍ନାଥ।